କାଲି କ'ଣ ପିଲାମାନେ? କାଲି କ'ଣ? କ'ଣ ପିଲାମାନେ କାଲି? କାଲି ସାର୍ ଏକ୍ଜାମ୍। କୋଉ ଏକ୍ଜାମ୍ ପିଲାମାନେ କାଲି? କାଲି ହଉଛି ସାର୍ ଆମ ଜୀବନର ପ୍ରଥମ ବୋର୍ଡ ଏକ୍ଜାମ୍। ବୋର୍ଡ ଏକ୍ଜାମ୍। ତ ବୋର୍ଡ ଏକ୍ଜାମ୍‌ରେ ତମର ପ୍ରଥମେ କ'ଣ ଅଛି? ଓଡ଼ିଆ ଅଛି। କ'ଣ ଅଛି? ଓଡ଼ିଆ ଅଛି। ଆଉ ଓଡ଼ିଆ ଆମେ ସବୁ ଭାରି ବଢ଼ିଆ। କିନ୍ତୁ କିନ୍ତୁ ଆମର କିଛି ପାଠ ମନେ ରହୁନି। ହଁ ନା ନାଇଁ? କିଛି ପାଠ ମନେ ରହୁନି। ସାର୍ କାଲି ହଉଛି ପରୀକ୍ଷା। ଆଜି ସକାଳ 8ଟା ହେଇଗଲାଣି। ଆଜି ସକାଳ 8ଟା ହେଇଗଲାଣି। କାଲି ସକାଳ 8ଟା ସୁଦ୍ଧା ଆମେ ଯାଇକି ପରୀକ୍ଷା ହଲ୍ ବାହାରିଥିବା। ଆଉ ଘଣ୍ଟେ ହେଇଗଲା। ସାର୍ 9ଟା ହେଇଗଲାଣି। କାଲି 9ଟା ସୁଦ୍ଧା ସାର୍ କ'ଣ କରୁଥିବା? ପରୀକ୍ଷା ହଲ୍‌ରେ ବସିକି ଖାଲି କ'ଣ କରୁଥିବା? ଜପ କରୁଥିବା। ହେଲା କୋଶ୍ଚିନ୍ ତକ ଦେଖୁଥିବା, ଖାଲି ଅବଜେକ୍ଟିଭ୍ କୋଶ୍ଚିନ୍ ତକ ଦେଖୁଥିବା, ଆଉ ଖାଲି ଡିସ୍କସନ୍ କରୁଥିବା କୋଉଟା ଆସିବ କୋଉଟା ଆସିବନି। ଆରେ ହଁ ନା ନାଇଁ? ତାପରେ ଆଉ 2 ଘଣ୍ଟା ପରେ 12ଟା ବେଳକୁ 11:30 ଆସିବୁ 8ଟା ଆସିବୁ ସାର୍ ଗଲା। ଗୋଟେ ଲାଇଫ୍‌ରୁ ଆମର କ'ଣ ଟେନସନ୍ ପଳେଇଲା ଓଡ଼ିଆ ପରୀକ୍ଷା ସରିଗଲା। ଯାହାର ଭଲ ହେଇଥିବା କଥା ଭଲ ହେଇଥିବ, ଯାହାର ଖରାପ ହେଇଥିବା କଥା ଖରାପ ହେଇଥିବ। ସବୁ ପିଲାଙ୍କର ଭଲ ହବନି ନା। ଆଉ ସବୁ ଯାକ ଯଦି ପିଲାମାନେ ଯଦି କ'ଣ ହେଇଯିବ? ଭଲ ହେଇଯିବ ତାହେଲେ ଖରାପ ପିଲା ଯିବେ କୁଆଡ଼େ? ଫେଲ୍ ହେବେ କୋଉମାନେ? ଯୋଉମାନେ ଫେଲ୍ ହବ ତମମାନଙ୍କ ପାଇଁ ପର୍ଟିକୁଲାର ଭିଡିଓ। ଯୋଉମାନେ ଫେଲ୍ ବୋଲି ଭାବିଛ ନା ତମମାନଙ୍କ ପାଇଁ ପର୍ଟିକୁଲାର ଭିଡିଓ। କ'ଣ କରିବା? ଆଜି ଦିନଟି ଆମର କିପରି କଟେଇବା? ପରୀକ୍ଷା ପୂର୍ବରୁ ଆମେ କିପରି ପାଠ ପଢିବା? ତମମାନଙ୍କର ରାତି ପାହିଲେ ହଉଛି ଓଡ଼ିଆ ଏକ୍ଜାମ୍। ରାତି ପାହିଲେ ହଉଛି ଓଡ଼ିଆ ଏକ୍ଜାମ୍। ଯୋଉମାନେ ଭିଡିଓ ଦେଖୁଛ ପିଲାମାନେ ଗୋଟେ ଲାଇକ୍ କର। ଗୋଟେ ଲାଇକ୍ କରିକି ଯାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ଚ୍ୟାନେଲ ସବସ୍କ୍ରାଇବ୍ ନ କଲେ ତମମାନଙ୍କୁ ମୁଁ ଯାହା ବି କିଛି କହିବି ତମମାନଙ୍କୁ କିଛି ମନେ ପଡିବନି। କିଛି ମନେ ପଡିବନି। ଚ୍ୟାନେଲ ସବସ୍କ୍ରାଇବ୍ କର। ଆଗେ ଚ୍ୟାନେଲ ସବସ୍କ୍ରାଇବ୍ କର। ପ୍ରଥମ କଥା ପଛରେ କ'ଣ କରିବ? ତମମାନେ ଭିଡିଓ ଦେଖିବ। ଆଚ୍ଛା ମୁଁ 2ଟା ସେକ୍ସନ କରିଛି। ଗୋଟେ ହେଲା କ'ଣ? ଯୋଉମାନେ ପିଲାମାନେ ସବୁ ପଢି ସାରିଛ। ପିଲାମାନେ ଅଛ ନା ନାହାନ୍ତି? ପିଲାମାନେ କିଛି ଥିବେ 90% ପିଲା ଥିବେ 95% ପିଲା ଥିବେ। କ'ଣ କରିଥିବେ? ସବୁ କିଛି କ'ଣ କ୍ଲିୟର କରିଦେଇଥିବେ। ଏପର୍ଯ୍ୟନ୍ତ ଆମ ସାର୍ ଆଜି ଭିତରେ ଆମର ସବୁ ଯାକ କ୍ଲିୟର ହେଇଗଲାଣି। ଆଉ ଅଛନ୍ତି ପାଖର ପିଲା ଯୋଉମାନେ କିଛି ପଢିନାହାନ୍ତି। କିଛି ପଢିନାହାନ୍ତି। ଖାଲି ଏବେ ବି କ'ଣ ସାଇକେଲ ଧରିକି ଗାଡି ଧରିକି ବୁଲୁଛ ହେଲା। ଖାଲି ଟିକେ ସ୍କୁଲ ଆଡେ ଯାଇକି ବୁଲିକି ଆସୁଛ ଭାରି। ଗାଡିରେ ବସିକି 4-5 ଜଣ କ'ଣ ମିଶିକି ଯାଇକି ଖେଳ ପଡିଆରେ ଟିକେ ବୁଲିକି ଆସୁଛ ଭାରି। ହଁ ନା ନାଇଁ? ତ ସେମିତିଆ ପିଲା କିଛି ଅଛ ଯୋଉମାନେ କ'ଣ ଏପର୍ଯ୍ୟନ୍ତ କିଛି ପଢିନ। ତ ପ୍ରଥମ ସେକ୍ସନରେ ମୁଁ କହୁଛି ପିଲାମାନେ ଯୋଉମାନେ ସବୁ ପଢି ସାରିଛ। ଯୋଉମାନେ ସବୁ ପଢି ସାରିଛ। ଯୋଉମାନେ ସବୁ କ'ଣ କରିଛ ପିଲାମାନେ? ବ୍ୟାକରଣ ପଢି ସାରିଲଣି। ବ୍ୟାକରଣ ପଢି ସାରିଲଣି। ଲଙ୍ଗ କୋଶ୍ଚିନ୍ସ ପଢି ସାରିଲଣି। ତାପରେ ଏମସିକ୍ୟୁ ପ୍ରାକ୍ଟିସ କରି ସାରିଲଣି। ତମମାନଙ୍କ ପାଇଁ ପର୍ଟିକୁଲାର ମୁଁ କହୁଛି। ଏବେ ବି ତ ନା ଏବେ ବି ତମେ ଯଦି ଗୋଟେ ଜିନିଷ ଛାଡିଛ କ'ଣ? ପରୀକ୍ଷା ଦର୍ପଣ। କ'ଣ ଛାଡିଛ ପିଲାମାନେ? ପରୀକ୍ଷା ଦର୍ପଣ। ପିଲାମାନେ ପରୀକ୍ଷା ଦର୍ପଣ ପିଲାମାନେ ତମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷା ଦର୍ପଣର କୋଶ୍ଚିନ୍ସ ଯଦି ଏପର୍ଯ୍ୟନ୍ତ ଦେଖିନ ତାହେଲେ 250 ଥିବା ତମମାନଙ୍କର ଓଡ଼ିଆର ଏମସିକ୍ୟୁ କୋଶ୍ଚିନ୍ସ ବର୍ତ୍ତମାନ ଲକ୍ଷ୍ୟ ରଖ। ଦେଖ ଦେଖ ଦେଖ। ସେକେଣ୍ଡ ରହିଲା ପିଲାମାନେ ଏଇଟା ମୁଁ ଦି ପଟ ସେକ୍ସନ ପାଇଁ କହୁଛି। ଏଇ ପଏଣ୍ଟଟା ପିଲାମାନେ ମୁଁ ଦି ସେକ୍ସନ ପାଇଁ କହୁଛି। ଯୋଉମାନେ ପଢିନ ସେମାନଙ୍କ ପାଇଁ ମଧ୍ୟ ମୁଁ କହୁଛି। ଯୋଉମାନେ ପଢିନ ସେମାନଙ୍କ ପାଇଁ ମଧ୍ୟ କହୁଛି। ପଢିନ ତମେ ଆଉ କିଛି କରିପାରିବନି। ତମମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ସମୟ ଅଛି କ'ଣ କରିବାକୁ? ସମୟ ଅଛି କ'ଣ କରିବାକୁ? ପରୀକ୍ଷା ଦର୍ପଣରେ ଥିବା 250 କୋଶ୍ଚିନ୍ସ ଦେଖିବାକୁ। ପରୀକ୍ଷା ଦର୍ପଣରେ ଥିବା 250 ଏମସିକ୍ୟୁ କୋଶ୍ଚିନ୍ସକୁ ଦେଖିବାକୁ ତମ ପାଖରେ ସମୟ ଅଛି। ଆଉ କ'ଣ ଅଛି? ନା ସାର୍ ସମୟ ଅଛି 2025 ରୁ ଆରମ୍ଭ କରିକି 2000 ତମମାନଙ୍କର ହେଇଗଲା 17 କିମ୍ବା 18। ତା ମଧ୍ୟରେ ଥିବା ସମସ୍ତ PYQ ର ପିଲାମାନେ ଏମସିକ୍ୟୁ କୋଶ୍ଚିନ୍। PYQ ର ଏମସିକ୍ୟୁ କୋଶ୍ଚିନ୍ସ। ଏକୁ ନେଇଯାଅ ପିଲାମାନେ ତମମାନଙ୍କର 2 ଘଣ୍ଟା। ଏକୁ ନେଇଯାଅ ପିଲାମାନେ ତମମାନଙ୍କର 2 ଘଣ୍ଟା। ଡାଇରେକ୍ଟ ୟୁଟ୍ୟୁବରେ ମାରିଦେବ ଆନ୍ସର ଆସିବରି। ଡାଇରେକ୍ଟ ୟୁଟ୍ୟୁବରେ ମାରିଦେବ ଆନ୍ସର ଆସିବରି। ଏଇଟା ହଉଛି ତମମାନଙ୍କର ଯୋଉମାନେ ପଢି ସାରିଛ ସେମାନଙ୍କ ପାଇଁ। ଯୋଉମାନେ ପଢି ସାରିନ ସେମାନଙ୍କ ପାଇଁ। କାହିଁକି? ନା ତମମାନଙ୍କର ଏଇ 2ଟା ସେକ୍ସନ ପିଲାମାନେ। ଏଇ 2ଟା ସେକ୍ସନ ତମମାନଙ୍କର ପାଖାପାଖି 50 ମାର୍କରୁ ପିଲାମାନେ ମୁଁ କହି ରଖୁଛି ପିଲାମାନେ ତମମାନଙ୍କର 20 ରୁ 25 ମାର୍କ ତମର ଏଠୁ ନିହାତି ଭାବେ ଆସିବ। 20 ରୁ 25 ମାର୍କ ତମମାନଙ୍କର 100% ତମମାନଙ୍କୁ ଯଦି ମୁଁ କହିବି ଏ ଭିତରୁ ନିହାତି ଭାବେ ତମର କ'ଣ ପିଲାମାନେ ବାଜିଯିବ କୋଉଠୁ ବାଜିଯିବ? ପରୀକ୍ଷା ଦର୍ପଣ ଆଉ ପିଲାମାନେ ତମମାନଙ୍କର ପ୍ରିଭିୟସ୍ ଇୟର ଏମସିକ୍ୟୁ ରୁ ବାଜିଯିବ ହିଁ ବାଜିଯିବ। ଏଇଟା ହଉଛି କୋଉମାନଙ୍କ ପାଇଁ? ତମମାନଙ୍କ ଦି ପଟ ସେକ୍ସନ। ଯୋଉମାନେ ପାଠ ପଢି ସାରିଛ ସେମାନେ ମଧ୍ୟ ପ୍ରାକ୍ଟିସ କରିପାରିବ। ଯୋଉମାନେ କିଛି ନ ପଢିଛ ତମମାନେ ବି କ'ଣ କରିବ? ଏଇ ଷ୍ଟେପଟାକୁ ପିଲାମାନେ ଫଲୋ କରିପାରିବ। ବୁଝିପାରିଲ ମୁଁ ଯୋଉ ଷ୍ଟେପ୍ସ କହିଲି। ଥାର୍ଡ ରହିଲା ପିଲାମାନେ କ'ଣ? ଯୋଉମାନେ ପଢି ସାରିଛ ତମମାନେ କ'ଣ କର? ଲଙ୍ଗ କୋଶ୍ଚିନ୍ସ ଏବେ କ'ଣ କର? ପିଲାମାନେ ପ୍ରାକ୍ଟିସ କର। ପ୍ରାକ୍ଟିସ କରିବା କିଛି ଦରକାର ନାହିଁ। ଖାଲି କ'ଣ କର? ଯେତେକ ତମମାନଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ସ ଅଛି ତାକୁ କ'ଣ ଖାଲି ଦେଖିଦିଅ କିମ୍ବା ସାରାଂଶ କ'ଣ ଖାଲି ଦେଖିଦିଅ। ଏବଂ ଇମ୍ପୋର୍ଟାଣ୍ଟ ହେଲା ତମର କ'ଣ? ପିଲାମାନେ କବି ଲେଖକ ପଢିଛ। କବି ଲେଖକ ପଢିଛ ପିଲାମାନେ କ'ଣ? ଦେଖିଦେଇଯାଅ। ଏବଂ 5 ନମ୍ବର ହେଲା ପିଲାମାନେ କ'ଣ? ଯେତେକ ରୂଢି ରହିଲା ଲୋକବାଣୀ ରହିଲା ଏବଂ ତମମାନଙ୍କର ଅଧିକ ଭୁଲ ହେଇପାରେ କ'ଣ? ଯୋଉ ବର୍ଣ୍ଣନା ଅଶୁଦ୍ଧ ଆସୁଛି ହେଲା। କ'ଣ ଅଛି ପିଲାମାନେ? ଅଶୁଦ୍ଧି ଆସୁଛି ପିଲାମାନେ। ଯୋଉଟା ବାଛୁଛ କରେକ୍ଟ ୱାର୍ଡ ବାଛୁଛ ତମମାନଙ୍କର କ'ଣ ହେଇପାରେ? ଏଇଟା ଭୁଲ ହେଇଯାଇପାରେ। ତାକୁ ବି କ'ଣ କରିବ? ତମମାନଙ୍କ ପାଖରେ ଟାଇମ ଅଛି ତାକୁ କ'ଣ କର? ପିଲାମାନେ ଟିକେ ଦେଖିଦବ। ତାକୁ କ'ଣ କରିବ? ପିଲାମାନେ ଦେଖିଦବ। ଏବଂ ଯଦି ପାରୁଛ ପିଲାମାନେ ଏସେର ଉପକର୍ମ ଆଉ ଉପସଂହାର ଯୋଉଟା ଇମ୍ପୋର୍ଟାଣ୍ଟ ଅଛି। ଏସେର ଉପକର୍ମ ଆଉ ଉପସଂହାରକୁ ମଧ୍ୟ କ'ଣ ପିଲାମାନେ ତମେ ଦେଖିପାରିବ। ଯୋଉମାନେ ସବୁ ପଢି ସାରିଛ ତମମାନଙ୍କ ପାଖରେ ଟାଇମ ଅଛି। ଏନଫ ଟାଇମ ତମ ପାଖରେ ଅଛି। ଏତକ ଜିନିଷ ତମମାନେ କ'ଣ କରିପାରିବ? ଦେଖିପାରିବ। ଆଉ ଯୋଉମାନେ ପଢିନ ନା ଯୋଉମାନେ ପଢିନ
ଏବେ ବି ବୁଲୁଛ ଏବେ ବି ବୁଲୁଛ ନା ଏବେ ବୁଲା ବନ୍ଦ କରିଦିଅ ଗୋଟେ ଦିନ ପାଇଁ ବୁଲା ବନ୍ଦ କରିଦିଅ ତା କାଲି ହଉଛି ପରୀକ୍ଷା କାଲି ପରୀକ୍ଷା ସରିଲା ପରେ ପୁଣି ଆଉ ଗୋଟେ ଦିନ ବୁଲିଯିବ ତାପରେ ଇଂଲିଶ ପାଇଁ ଟେନସନ ନବା ତାପରେ ଇଂଲିଶ ପାଇଁ କଣ ଟେନସନ ନବା ଏବେ କିନ୍ତୁ ଚେଷ୍ଟା କର ଯେ କଣ ଯୋଉମାନେ ପଢିନ ତମମାନଙ୍କ ପାଇଁ ମୁଁ ଗୋଟେ ସ୍ପେସିଫିକ କଣ କହୁଛି ତମକୁ ପ୍ରଥମେ କଣ କରି ପ୍ଲାନେ ପରୀକ୍ଷାର ପଣ କଣ କରି ପ୍ଲାନେ ପରୀକ୍ଷାର ପଣ ନେକ୍ସଟ କଣ କରି ପ୍ଲାନେ ପିଓକ୍ୟୁ ର ଯେତକ ଏମସିକ୍ୟୁ ଅଛି ତାକୁ ପ୍ରାକ୍ଟିସ କରି ନିହାତି ଭାବେ ଯାଅ କାହିଁକି ନା ତମମାନଙ୍କ ପ୍ଲାନେ ଏଠୁ 20 ରୁ 25 ମାର୍କ କଣ ଏମସିକ୍ୟୁ ଡାଇରେକ୍ଟ ବାଜିଯିବ ପିଲାମାନେ ନେକ୍ସଟ ହେଲା ପିଲାମାନେ କଣ ଚେଷ୍ଟା କର ସବୁ ଜାଗା କଣ କରିବାକୁ ଯୋଉମାନେ ପଢିନ କଣ କରିବ ଚେଷ୍ଟା କରିବାକୁ ନା ସବୁ ଯାକ ଚାପ୍ଟର ପ୍ଲାନେ ସାରାଂଶ ପଢିକି ଯିବାକୁ ତମର ସେ ପଦ ବିଭାଗ ହଉ ପିଲାମାନେ ଗଦ୍ୟ ବିଭାଗ ହଉ ପଦ ବିଭାଗ ହଉ ଗଦ୍ୟ ବିଭାଗ ହଉ ଲଙ୍ଗ କୋଶ୍ଚିନ୍ସ ଘୋଷିବା ଏବେ କଣ ନୁହଁ ପସିବୁଲ ନୁହଁ ଲଙ୍ଗ କୋଶ୍ଚିନ୍ସ ଘୋଷିବାରେ କଣ ନୁହଁ ଏବେ ପସିବିଲିଟି ନାହିଁ ଆମ ପାଖରେ ତେଣୁ ଆମେ କଣ କରିବା ନା ପଦ୍ୟ ବିଭାଗ ହଉ କିମ୍ବା ଗଦ୍ୟ ବିଭାଗକୁ ଆମେ କଣ କରିବା ଆଟଲିଷ୍ଟ ସାରାଂଶଟାକୁ ପଢିକି ଯିବା ଖାଲି ସାରାଂଶଟାକୁ କଣ କରିବା ଘୋଷି ଦେଇକି ପଢିବା ଘୋଷି ଦେଇକି ଯାହା ହରି ପିଲାମାନେ ପଢିକି ଯାହା ହରି ପଢିକି ଯାଇଥିଲେ ନା ତମମାନଙ୍କୁ ପରୀକ୍ଷା ହଲେ କେତେ କାମ ଆସିବ ତମାନେ ସେଠି ନିଜେ କହିବ ସାର୍ ମୁଁ ଗୋଟେ ଦିନ ପଢିକି ଆସିଲି ମୋର ଏତେ କଣ ବେନିଫିଟ ହେଲା ନେକ୍ସଟ ହେଲା ପିଲାମାନେ କଣ ରୂଢି ଲୋକବାଣୀ ତମମାନଙ୍କ ପରୀକ୍ଷାରୋପଣ ଏବଂ ପିଓକ୍ୟୁ ରୁ ଯେତକ ପଡିଛି ଯାହା ପଡିଛି ତାକୁ ପିଲାମାନେ ସ୍ପେସିଫିକ କରିକି ନିଜେ କଣ କର ପ୍ରାକ୍ଟିସ କର ଲୁଢି ଆଉ କଣ ଆସିଲା ଲୋକବାଣୀ ଯାହା ତମମାନଙ୍କ ପରୀକ୍ଷାରୋପଣ ଅଛି ଯାହା ବି ତମମାନଙ୍କ ପରୀକ୍ଷାରୋପଣ ଅଛି ପିଲାମାନେ ଆଉ ପିଓକ୍ୟୁ କୋଶ୍ଚିନ୍ ଯାହା ପଡିଛି ତାକୁ କଣ କର ପିଲାମାନେ ଅଲଗା ପ୍ରାକ୍ଟିସ କର ଲେଖି ପ୍ରାକ୍ଟିସ କର ପଢିଲେ ମନେ ରହିବନି ଲେଖି କଣ କର ପ୍ରାକ୍ଟିସ କର ବୁଝିପାରିଲ ଆଉ ଯୋଉମାନେ ପାଠ ପଢୁନ ତମମାନଙ୍କ ପାଇଁ କହି ରଖୁଛି ପିଲାମାନେ ଅନୁଚ୍ଛେଦଟାକୁ କଣ କରିବ ନିହାତି ଭାବେ ଲେଖି ଆସିବ ଅନୁଚ୍ଛେଦଟା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅନୁଚ୍ଛେଦଟାକୁ କଣ କରିବ ନିହାତି ଭାବେ ଲେଖି ଆସିବ ଏବଂ ତମମାନଙ୍କ ପାଇଁ ହେଲା ପ୍ଲାନ ରଚନା ଆଉ ହେଲା ପ୍ଲାନ ଆପ୍ଲିକେସନ ଆଉ ଲେଟର ଏକୁ ତମାନେ କଣ କରିବ ଏକୁ କଣ କରିବ ପିଲାମାନେ ଆଟଲିଷ୍ଟ ୟାର କଣ ପଢ ପିଲାମାନେ ଶୀତ ଋତୁ ଦେଖି ଯାଅ କେତେଟା ଇମ୍ପୋର୍ଟାଣ୍ଟ ଏସେ ଆସିଲା ପିଲାମାନଙ୍କ ଶୀତ ଋତୁ ଆସିଗଲା ପିଲାମାନେ ତାପରେ ଆଉ କଣ ଆସିଲା ନାରୀ ସଶକ୍ତିକରଣ ଆସିଗଲା ପିଲାମାନେ ତାପରେ ଆଉ କଣ ଆସିଲା ପିଲାମାନେ ତମର ଏଠି ସ୍ୱାସ୍ଥ୍ୟ ହିଁ ସମ୍ପୂର୍ଣ୍ଣ ଆସିଗଲା ତ ଏଇଭଳି କିଛି କିଛି ଇମ୍ପୋର୍ଟାଣ୍ଟ ଏସେ ଅଛି ତାକୁ କଣ କର ପିଲାମାନେ ପ୍ରାକ୍ଟିସ କରି ଯାଅ ପ୍ରାକ୍ଟିସ କରିକି ଯାଅ ଏବେ ପ୍ରାକ୍ଟିସ କରିବନି ତ ତମମାନଙ୍କର ଜୀବନରେ ଆଉ କେବେ ଓଡିଆ ହିଁ ପଢି ପାରିବନି ଆଉ ଦଶମ ତ ଫେଲ ହେଇଯିବ ଓଡିଆରେ ଫେଲ ହେଇଯିବ ଆଉ ତମାନେ ଓଡିଆ କଣ ପଢିବ ଆଉ ତେଣୁ ପଢିକି ଯାଅ ରଚନା ପଢିବାକୁ ହିଁ ପଡିବ ରଚନା ପଢିବାକୁ ପଡିବ ଏବଂ ଆମକୁ ପେଜ କଣ କରିବାର ଅଛି ଫିଲ୍ଅପ୍ କରିବାର ଅଛି ଯେତେ ପାରୁଛ ନା ଆମକୁ ଗୋଟେ ସିଙ୍ଗଲ ପେଜ ବି କଣ ରଖିବନି ଗ୍ୟାପ ରଖିବନି ଫିଲ୍ଅପ୍ କରିବାର ଅଛି ଏବଂ ଏମସିକ୍ୟୁ ପାଇଁ ପିଲାମାନେ ଏମସିକ୍ୟୁ ପାଇଁ ଚେଷ୍ଟା କରିବ ଯୋଉମାନେ ପାଠ ପଢିନ ଚେଷ୍ଟା କରିବ ନିଜ ମନରୁ ଯାହା ଆସୁଛି କରିବାକୁ ଚେଷ୍ଟା କରିବ ଏବଂ ତମମାନଙ୍କୁ ମୁଁ ଡାଇରେକ୍ଟ କଥା କହୁଛି ଡାଇରେକ୍ଟ କଥା କହୁଛି ସାଙ୍ଗମାନଙ୍କଠୁ ବୁଝିବାକୁ ଚେଷ୍ଟା କରିବ ସାଙ୍ଗମାନଙ୍କଠୁ ବୁଝିବାକୁ ଚେଷ୍ଟା କରିବ କପି ଜମା ନବନି କପି ଜମା ଏକ୍ଜାମ ହଲକୁ ନେଇକି ଯିବନି ସାଙ୍ଗମାନଙ୍କଠୁ ବୁଝିବାକୁ ଚେଷ୍ଟା କରିବ ଆଟଲିଷ୍ଟ ମୁଁ ଯେକୌଣସି ଉପାୟରେ କଣ ସାଙ୍ଗମାନଙ୍କଠୁ ପଚରା ପଚରି କରି କଣ ଆଟଲିଷ୍ଟ ଏମସିକ୍ୟୁ ଟାକୁ କଣ କଭର ଅପ୍ କରିକି ଆସିବ କାହିଁକି ଏମସିକ୍ୟୁ ଯଦି ତମେ କଣ ରଖିଦଉଛ ପ୍ଲାନ 40 ରଖିଦଉଛ ଏମସିକ୍ୟୁ ତମର କେତେ ରହିଯାଉଛି ଯଦି 40 ରହିଯାଉଛି ତାହେଲେ ଆରାମସେ ତମଙ୍କର କେତେ ରହିଯିବ ଓଡିଆରେ 60 ରହିଯିବ ଆଉ ଏଠି ପିଲାମାନେ ଭଲ ପିଲା ଯୋଉମାନେ ଅଛ ଜଣେ ସବୁ ପଢି ସାରିଲଣି ତମମାନଙ୍କ ପିଲାମାନଙ୍କୁ କହି ରଖୁଛି ଏମସିକ୍ୟୁ ଟାର୍ଗେଟ ଥିଲା ତମର କେତେ ପିଲାମାନେ 45 ରୁ 48 45 ରୁ 48 ତମକୁ ଯେମିତି ରଖିବାର ଅଛି 45 ରୁ 48 ପିଲାମାନେ ରଖିବାର ଅଛି ଆଉ ଲଙ୍ଗ କୋଶ୍ଚିନ୍ ଆମେ କେତେ ରଖିବା 45 ପ୍ଲସ ରଖିବା ଯାହାପରେ ଆମର 90 ପ୍ଲସ ରହିପାରିବ 90 ପ୍ଲସ ରହିପାରିବ ତ ସେଇ ଟାର୍ଗେଟ ତମେ କଣ କର ପିଲାମାନେ ପାଠ ପଢ ଆଜି ତମମାନଙ୍କ ପାଇଁ ହେଲା ଲାଷ୍ଟ ଡେ ଆଣ୍ଡ ବୁଧବାର ଚିକେନ ମଟନ ଖାଇଦିଅ ଯାହା ଖାଇବାର ଅଛି ଖାଇଦିଅ ହେଲା ଯେତେ ଆମିଷ ଜିନିଷ ଖାଇବାର ଅଛି ଖାଇଦିଅ କିଛି ଖାଇବନି ଆରେ ଗଧ ତଳ କିଛି ଖାଉନି ଆଜି ଜିନିଷ ଦିନ ଆଜି ଦିନରେ କିଛି ଖାଉନି କାଲି ସକାଳେ ପୁଣି ପେଟ ଖରାପ ହବ ହେଲା ପରୀକ୍ଷା ହଲ ଯିବା ପୂର୍ବରୁ କଣ ହବ ପେଟ ଖରାପ ହେଇଯିବ କାହାର ଗ୍ୟାସ ହେଇଯିବ କାହାର ଝାଡା ହେଇଯିବ ହେଲା ଜମା ପେଟ କିଛି ଫାଲତୁ ଜିନିଷ ଖାଉନି ଦେହଟାକୁ ପିଲାମାନେ କେୟାରଫୁଲ ରଖ ହେଲା ଏବଂ ପିଲାମାନେ ଯେତେ ପାରୁଛ ପାଣି ସଫିସିଏଣ୍ଟ ଭାବେ ପିଅ ପେଟ ଗ୍ୟାସ କରନି ଜମା ପିଲାମାନେ ଏବଂ ପରୀକ୍ଷା ହଲକୁ ଯିବା ପୂର୍ବରୁ ପିଲାମାନେ ଦେହଟାକୁ କଣ ସୁସ୍ଥ ସବଳ ରଖିକି ଯାଅ ହେଲା ଖାଇ ପିଇକି ଆଜି ଖାଇ ପିଇକି ପଳେଇବ କାଲି ଦେଖିଲା ପେଟ କାଟି ଉଠିବ ପରୀକ୍ଷା ହଲକୁ ଯାଇପାରିବନି ସେମିତି ଭୁଲ ଜମା କରିବନି ପିଲାମାନେ ତ ଏଇ ଟପିକରେ ତମକୁ ମୁଁ ଆଜି କଣ ଥିଲା ଭିଡ଼ିଓ ଥିଲା ପିଲାମାନେ ଯଦି ପରୀକ୍ଷା ହଲରେ ଆମେ କାଲି ପରୀକ୍ଷା ଯଦି ଆଜି ଆମେ କଣ କରିବା ତ ଏଇ ଛୋଟ ଭିଡ଼ିଓ ପିଲାମାନେ ତମକୁ ନିଶ୍ଚୟ ଭଲ ଲାଗିଥିବ ଯଦି ଭଲ ଲାଗିଛି ତେବେ ଚ୍ୟାନେଲକୁ ସେୟାର କରିଦିଅ ଚ୍ୟାନେଲକୁ ସେୟାର କର ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନି ଯଦି ସବସ୍କ୍ରାଇବ ନ କର ତାହେଲେ ତମର କିଛି ମନେ ପଡ଼ିବନି ସବସ୍କ୍ରାଇବ କର ସବୁ ଯାକ ପାଠ ଯାହା ପରୀକ୍ଷା ତମର କଣ ପଡ଼ିଯିବ ମନେ ପଡ଼ିଯିବ ଥ୍ୟାଙ୍କ ୟୁ ସୋ ମଚ୍ ପିଲାମାନେ ତମର ଅଲ୍ ଦି ବେଷ୍ଟ କାଲି ପରୀକ୍ଷା ନିହାତି ଭାବେ ଭଲ ହବ ଯୋଉମାନଙ୍କ ଗ୍ରୁପରୁ ପିଲାମାନେ ସମସ୍ତଙ୍କ ପରୀକ୍ଷା ଭଲ ହେଲା ପରେ ସାଙ୍ଗେ ସାଙ୍ଗେ ଆସିବ ଏଇ ଚ୍ୟାନେଲକୁ ଏଇ ଚ୍ୟାନେଲ ଆମେ କଣ କରିବା ସେଟ୍ ଏ ବି ସି ଡି ଚାରିଟା ଯାକ ସେଟ୍ ତମର ମୁଁ କଣ କରିବି ଏମସିକ୍ୟୁ ସବୁ ଯାକ ଡିସ୍କସନ କରିବି ଏମସିକ୍ୟୁ ସବୁ ଯାକ ମୁଁ ଡିସ୍କସନ କରିବି ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ